ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଗତକାଲି ଆଉ ସୁନ୍ଦରୀ ସିଂହ ଜଳେଶ୍ୱଟା ଆଶ୍ରମର ଦାୟିତ୍ୱ ପରିଚାଳନା କରୁଥିବା ସ୍ୱାମୀ ଜୀବନ ମୁକ୍ତାନନ୍ଦ ଗିରିଙ୍କୁ କେହି ହତ୍ୟା ଧମକ ଦେଇଥିଲେ ଏବଂ ପୁଣି ଆଜି ସେତେବେଳେ ମଧ୍ୟ ତାଙ୍କୁ ସେଭଳି ଏକ ପୁନର୍ବାର ହତ୍ୟା ଧମକ ଆସିଛି। ଏହି ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କି ଯେଉଁ ଆଶ୍ରମ ସେ ଆଶ୍ରମରେ କେବଳ ଆଶ୍ରମରେ ଶିକ୍ଷା ପାଇଁ ନୁହେଁ, ତା ସହିତ ସେଠି ବିଭିନ୍ନ ଆଦିବାସୀ ପରମ୍ପରାର କିଭଳି ସୁରକ୍ଷା ହବ, କିଭଳି ସେମାନେ ଶିକ୍ଷା ପ୍ରତି ଆକର୍ଷିତ ହେବେ, କିଭଳି ସ୍ୱାସ୍ଥ୍ୟ ବିଷୟରେ ସେମାନେ ଅବଗତ ହେବେ, ଏ ସମସ୍ତ କଥାକୁ ଯିଏ ଆଦିବାସୀ ଜନଜୀବନର ଏକ କ୍ରାନ୍ତି ଆଣିବା ପାଇଁ, ପରିବର୍ତ୍ତନ ଆଣିବା ପାଇଁ, ସେମାନଙ୍କ ଆର୍ଥିକ ସମୃଦ୍ଧି ପାଇଁ ଯେଉଁ ଯେଉଁ ବାବା ମାନେ ଏଠି ଅହରହ ପରିଶ୍ରମ କରି ଆସିଛନ୍ତି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କ କଥା ମୁଁ କହିବି, ଯିଏକି ଏହାର ମୁଖ୍ୟ ପୁରୋଧା ଥିଲେ, ବିଗତ ଦିନରେ ତାଙ୍କ ପ୍ରତି ମଧ୍ୟ ଏଭଳି ହତ୍ୟା ଧମକ ଆସିଥିଲା ଏବଂ କେବଳ ଧମକ ନୁହେଁ, 2008 ମସିହାର ଧମକ ପରେ ତା ସେଥିପ୍ରତି କର୍ଣ୍ଣପାତ ତତ୍କାଳୀନ ସରକାର କରିନଥିଲେ, ତାଙ୍କର ସୁରକ୍ଷା ଦାୟିତ୍ୱ ସେଇଭଳି ଭାବରେ ନିରୀକ୍ଷା ଯାଇନଥିଲା, ଯାହାଫଳରେ ପରବର୍ତ୍ତୀ ସମୟରେ ସେ ହତ୍ୟାର ଶିକାର ମଧ୍ୟ ହୋଇଥିଲେ। ପୁଣି ପୁନର୍ବାର ସେହି କ୍ଷେତ୍ରରେ ଆଉ ଆଦିବାସୀଙ୍କ କ୍ଷେତ୍ରରେ ରହି କାମ କରୁଥିବା ଜୀବନ ବାବାଙ୍କ ନାମରେ ପରିଚିତ ଜୀବନ ମୁକ୍ତାନନ୍ଦ ଗିରିଙ୍କର ନିଶ୍ଚିତ ଭାବରେ ମ୍ୟାଡାମ, ଯୋଉଭଳି ଭାବରେ ଆମେ ଦେଖୁଛେ ଯେ ଯୋଉ ଆଶ୍ରମ ରହିଛି ଏବଂ ଯୋଉ ବାବା ମାନେ ରହିଛନ୍ତି ସେମାନେ ଆଦିବାସୀ ଅଞ୍ଚଳରେ କିଭଳି ପିଲାମାନେ ସଚେତନ ହେବେ, ଶିକ୍ଷା କ୍ଷେତ୍ରରେ ମନ ବଳାଇବେ, ଇଏ ସବୁ ଦିଗରେ କାମ କରୁଥିବା ବେଳେ କଣ ଅସୁବିଧା ରହିଛି ଯୋଉମାନେ ଏଭଳି କାଣ୍ଡ କରୁଛନ୍ତି, କାହିଁକି ହତ୍ୟା ଧମକ ଦିଆଯାଉଛି? ସେମାନେ ତ କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ସଂଶ୍ଲିଷ୍ଟ ନାହାନ୍ତି ବା ତାଙ୍କର କୌଣସି ଅବଦାନ ନାହିଁ, କିଏ ତାଙ୍କ ଉପରେ ଏତେ ଆକ୍ରୋଶ ରଖୁଛି, କାହିଁକି ହତ୍ୟା ଧମକ ଦିଆଯାଉଛି? ଦେଖନ୍ତୁ, ଏଠି ତ ନିଶ୍ଚିତ ଭାବରେ କ୍ଲିଅର ତ ଜଣାପଡୁଛି ଯେ ଆଦିବାସୀ ମାନଙ୍କର ସାମଗ୍ରିକ ବିକାଶ ପାଇଁ ଯଦି ସରକାର ସଚେତନ ଥାନ୍ତେ, ଯଦି ସେମାନଙ୍କର ଜନଜୀବନର ମାନ ଉନ୍ନତ କରିବା ପାଇଁ ସରକାର ସଚେତନ ଥାନ୍ତେ, ତାହେଲେ ହୁଏତ ଏଭଳି ଆବଶ୍ୟକତା ପଡିନଥାନ୍ତା। କିନ୍ତୁ ବନଗିରି କନ୍ଦରରେ ଯୋଉଭଳି ଭାବରେ ସେମାନେ ଜୀବନ ନିର୍ବାହ କରୁଛନ୍ତି, ସେମାନଙ୍କର ସେହି କ୍ଷେତ୍ରରେ କାମ କରିବାର ଆବଶ୍ୟକତା, ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତି ସଚେତନତା, ଏସବୁ ସୃଷ୍ଟି କରିବା, ଜୀବନ ଜୀବନଯାପନ କରିବାର ମାନ ବଢେଇବା, ଏସବୁ ପାଇଁ ଚେଷ୍ଟା କରିବାର ଆବଶ୍ୟକତାକୁ ଅନୁଭବ କରି ସେଠାରେ ଏଭଳି ଆଶ୍ରମ ଗଢ଼ ଆଶ୍ରମ ଅଛି ଏବଂ ଏଠି ମଧ୍ୟ ଯେଉଁମାନେ କାମ କରୁଛନ୍ତି, ଯେଉଁ ଏକ ଧାର୍ମିକ ଭାବନା ନେଇକିରି, ସେବା ମନୋଭାବ ନେଇକିରି ଏଭଳିଆ କାମ କରୁଥିବା ବେଳେ କି ସରକାରଙ୍କର ଉଦାସୀନତା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ସମୟରେ ଯୋଉ ହେଇଥିଲା, ପରବର୍ତ୍ତୀ ସମୟରେ ପୁନର୍ବାର ଜୀବନ ମୁକ୍ତାନନ୍ଦଙ୍କ ଉପରେ ଏଭଳି ଧମକକୁ ନେଇକିରି ମୁଁ ତ ଅନୁଭବ କରୁଛି ନିଶ୍ଚିତ ଭାବରେ ଏଠି କୋଉଠି ନା କୋଉଠି ଆଉ ଆତଙ୍କୀମାନେ, ଯୋଉମାନେ ଆତଙ୍କ ସୃଷ୍ଟିକାରୀ, ସେମାନେ କୋଉଠି ନା କୋଉଠି ସାହସ ପାଇଛନ୍ତି ଏବଂ ସେ ନିଶ୍ଚିତ ଭାବରେ, କାରଣ 2008 ମସିହାରେ ଯେଉଁ ଘଟଣା ଘଟିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ସେତେବେଳେ ମଧ୍ୟ ଧମକ ମିଳିଥିଲା ଏବଂ ତାପରେ ତାଙ୍କୁ ହତ୍ୟା କରାଗଲା, ଯଦି ସରକାର ଗୁରୁତର ସହ ଘଟଣାକୁ ନେଇଥାନ୍ତେ, ତାଙ୍କୁ ସୁରକ୍ଷା ଦେଇଥାନ୍ତେ, ହୁଏତ ତାଙ୍କର ହତ୍ୟା ହେଇନଥାନ୍ତା। କିନ୍ତୁ ହତ୍ୟା ପରେ ମଧ୍ୟ କୌଣସି ନିର୍ଯାସ ବାହାରି ପାରିଲା ନାହିଁ, କେଉଁମାନେ ଏଭଳି ଘଟଣା ଘଟାଇଛନ୍ତି ସେମାନଙ୍କ ବିରୋଧରେ କୌଣସି ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଗଲା ନାହିଁ, ଯାହାଫଳରେ ପୁଣି ଥରେ ସେମାନେ ଏଭଳି ଦୁଃସାହସ କାମ କରୁଛନ୍ତି ଏବଂ ପୁଣି ବର୍ତ୍ତମାନ ଜୀବନ ମୁକ୍ତାନନ୍ଦ ପୁରୀ ଯିଏ ବାବା ରହିଛନ୍ତି ଆଶ୍ରମର ପରିଚାଳକ, ତାଙ୍କୁ ମଧ୍ୟ ବର୍ତ୍ତମାନ ହତ୍ୟା ପାଇଁ ଧମକ ଆସୁଛି। କହିବି ସେ ସମୟରେ ଯେଉଁମାନଙ୍କ ଉପରେ ସନ୍ଦେହ କରାଯାଇଥିଲା, ଯେଉଁମାନଙ୍କ ନାଁରେ ଏଫଆଇଆର ହେଇଥିଲା, ଯେଉଁମାନଙ୍କ ନାଁରେ ସଙ୍ଗୀନ ଅପରାଧ ଲାଗିଛି, ଅପରାଧୀ ଧାରା ଲାଗିଥିଲା, ଆଜି ସେମାନେ କେବଳ ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ହେଇଥିଲା ନୁହେଁ, ତା ସହିତ ଆଶ୍ରମ ଅନ୍ତେବାସିନୀ ଆଉ 4 ଜଣଙ୍କର ମଧ୍ୟ ସାଧୁସନ୍ଥଙ୍କର ନିଧନ ହେଇଥିଲା। ତ ଏଭଳି କ୍ଷେତ୍ରରେ ସେଇ ଯୋଉମାନେ ଦୋଷୀ ବୋଲି ସନ୍ଦେହ କରାଯାଉଛି, ସେମାନେ ଏଭଳି ସଙ୍ଗୀନ ଅପରାଧ ଘଟେଇଥିବା ବେଳେ ପରବର୍ତ୍ତୀ ସମୟରେ ଓଡ଼ିଶାରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଏଇ ଘଟଣା ସାରା ଦେଶ ଏବଂ ଦେଶ ବାହାରକୁ ମଧ୍ୟ ଦେଶ ବାହାରେ ମଧ୍ୟ ଗୋଟେ ଚିନ୍ତିତ ହେଇଥିଲା, ତଥାପି ସେଭଳି ଦୋଷୀମାନେ ଆଜି ମୁକ୍ତାକାଶରେ ବୁଲୁଛନ୍ତି, ସେମାନଙ୍କୁ ବେଲ୍ ମିଳିଯିବା, ସେମାନେ ପୁଣି ଆସି ମାନେ ଫେରି ଆସିବା ଏବଂ ଏ ଘଟଣାର କୌଣସି ନିଷ୍କର୍ଷ ନ ବାହାରିବା, ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ନ ମିଳିବା, ଏହାର ଏହା ଏଇ କାରଣରୁ ହିଁ ଯେ ପୁନର୍ବାର ସେଇଭଳି ଆତଙ୍କ ସୃଷ୍ଟିକାରୀ ବ୍ୟକ୍ତିମାନେ ପୁଣି ସାହସ କରୁଛନ୍ତି। ତେଣୁ ମୁଁ ତ କହିବି ଏଠି
सरकार कोठी ना कोठी आदिवासी मानक प्रति उदासीन अच्छा कौटि ना कौटि सरकार आंटोड़ परिणाम आम आगे भोगिया को जाऊे अनेक घटना घटुवा बेले सरकार कहीं उदासीन से संपर्क में आज आम तथ्य अनुसंधान करू एवं सेठिकार एस टी कलेक्टर से भेटबू और या कौन कार्यक्रम अच्छी कौन योजना से करुंच।